ହେଇଛି, ଏଟା ଅବଶ୍ୟ ରାଜନୈତିକ ପ୍ରଣୋଦିତ ନୁହଁ ବୋଲି ମୁଁ ଅନୁମାନ କରୁଛି, କାହିଁକିନା ସିଏ ରାସ୍ତାରୋକ କରିଥିଲେ, ଇଏ ଆମର ବିଧାୟକ ଭାଇ ଯାଉଥିଲେ ସେବାଟେ, ଯେହେତୁ ରାସ୍ତାରୋକ ହେଇଛି ବହୁତ ଲୋକ ଜମା ହେଇଛନ୍ତି, ତା ଭିତରେ କ'ଣ ଗୋଟେ ଗାଡ଼ି ଭିତରେ ପଶିବା ଦ୍ୱାରା ଜାମ୍ ଭିତରେ କ'ଣ ଭଲ ମନ୍ଦ କଥାବାର୍ତ୍ତା ଭୁଲଟୁଲ ହେଇଥିବ କି କ'ଣ ହେଇଥିବ ସେଟା ବିଶେଷ ଭାବରେ ମୁଁ ଜାଣିନି ଘଟଣା କ'ଣ, କିନ୍ତୁ ଏତିକି ଜାଣିଛି ଯେ ଗଣ୍ଡଗୋଳ ହେଲା ପରେ ମୁଁ ଖବର ପାଇଲି, ଖବର ପଡ଼ିଲା ପରେ ମୁଁ ବିଧାୟକ ସହ କଥା ହେଇଥିଲି, ସାଙ୍ଗେ ସାଙ୍ଗେ DJ DIG SP ସାର୍ କଥା ହେଲି ଆଡମିନିଷ୍ଟ୍ରେସନ୍ ସାଙ୍ଗରେ, ସେମାନେ ବି ଆଡମିନିଷ୍ଟ୍ରେସନ୍ ରାତି ସାରା ଲାଗି ପ୍ରାୟ 10 ଜଣରୁ ଅଧିକା ଲୋକଙ୍କୁ ଆରେଷ୍ଟ କରିଛନ୍ତି, ପୋଲିସ ତା କାମ ଚଲେଇଛି, ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଅଛି, ସେ ଗୋଟେ ଘଟଣା ଏମିତି ହୋ ହୋ ହେଇଯାଇଛି ମୋର ଯାହା ଅନୁମାନ। ଗଣ୍ଡଗୋଳ ହେଲେ ସେମିତି ହୁଏ, କିନ୍ତୁ ଆଗରୁ ଏଇଟା ପ୍ରାୟୋଜିତ ନୁହଁ, ସିଏ ତାଙ୍କ ରାସ୍ତା ରୋକ କରିଥିଲେ, ତେଣୁ ଯଦି ଇଏ ଯାଉଥାନ୍ତେ ତାଙ୍କୁ ସମସ୍ତେ ହଠାତ୍ ଆସି ଆକ୍ରମଣ କରିଥାନ୍ତେ ତାହେଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ଏଇଟା ପ୍ରାୟୋଜିତ ନୁହଁ, ଗୋଟେ ଗଣ୍ଡଗୋଳ ହେବ ହେଇଯାଇଛି, ଗଣ୍ଡଗୋଳ ହେଲା ପରେ ପିସ୍ତଲ ଛଡ଼େଇବା, ଗଣ୍ଡଗୋଳ କରିବା, ପଥର ମାରିବା, କାଚ ଭାଙ୍ଗିବା, ଏଇଟା ଗୋଟେ ସ୍ୱାଭାବିକ ଘଟଣା ହେଇଗଲା କ'ଣ ହେଇଛି, କିନ୍ତୁ ଏସବୁ ଜିନିଷ ହେବାଟା ଠିକ୍ ହେଲା ନାହିଁ। ତାହେଲେ ସେ ଲୋକ ପ୍ରତିନିଧି, ତମେ ଜାଣୁଛ MLA ଗାଡ଼ିରେ ଲେଖା ହେଇଛି ମରା ହେଇଛି ବି MLA ଯାଉଛନ୍ତି ବୋଲି, ଏମିତି କରିବାଟା ଠିକ୍ ହେଲା, କିଏ କରିଛି କାହାକୁ ତମେ ଦୋଷ ଦେଇପାରିବ, ଆମେ ଜାଣିନେ ରାଜନୀତି କରୁଛ ବୋଲି ଯାହା ତା କହିଦେବାଟା ଠିକ୍ ହେବ ନାହିଁ। ବିରୋଧୀ ଦଳ କରିଥିବେ ସେମାନେ ଅବଶ୍ୟ ନେତା ହାତରେ କେହି ଯାଆନ୍ତି, ଯେଉଁମାନେ ଭୋଟର ଥିଲେ ସେମାନେ ବି ଆଜିକାଲି ସମସ୍ତେ ଗୋଟେ ଗୋଟେ ନେତା ହେଇଗଲେ ନା, ଯଦି ତା ଦେହରେ କିଏ ବିରୋଧୀ ଦଳରେ ଥିବେ କହିଲେ ହେ ଏଇଟା ଆମ ଶାସକ, ଆମ ବିରୋଧୀ ଦଳ ହେଇଗଲାଣି, ଶାସକ ଦଳ ନେତା ଯାଉଛି ବାଡ଼ା, ନେତା ଗାଡ଼ି ଭାଙ୍ଗ, ଦୁଇ ଚାରି ଜଣ କହିଦେଲେ ଭୋଗା ଚାଲିଲା ଗଣ୍ଡଗୋଳ। ଆପଣ ଜଣେ ବରିଷ୍ଠ କ'ଣ କେମିତି ଦେଖନ୍ତି ଘଟଣା, ଲୋକମାନଙ୍କୁ କ'ଣ କହିବେ, ଯଦି ଆପଣ ତ କହୁଛନ୍ତି ନେତାମାନଙ୍କ ସମର୍ଥକମାନେ ଏମିତି କହିଦେଇ ପାରନ୍ତି, କେମିତି ଆପଣ ଦେଖିଲେ କ'ଣ ଅନୁରୋଧ କରିବେ ଅପିଲ, ଯେହେତୁ ଆପଣ ଆଜିକାଲି ଆପଣ ଆଉ ରାଜନୀତି କାହାକୁ ଶିଖେଇବାର ନାହିଁ, ସମସ୍ତେ ନେତା ହେଇଗଲାଣି, ସମସ୍ତେ ନିଜ ନିଜ ଇଏର ବାହୁବଳରେ ବଳିଆନି, ତେଣୁ ଯେହେତୁ କରିଦେଇଛନ୍ତି କରିବାଟା ଠିକ୍ ହେଲା ନାହିଁ, କିନ୍ତୁ ଏଥିରେ ଏଭଳି ହେବା ଦ୍ୱାରା କ'ଣ ସମାଜ ବିଶୃଙ୍ଖଳିତ ହେବ, ଲ ଆଣ୍ଡ ସିଚୁଏସନ୍ କ୍ରିଏଟ୍ ହେବ, ଅନ୍ନେସେସରୀ ବର୍ତ୍ତମାନ ଗୋଟେ ଜିଲ୍ଲା ପ୍ରଶାସନ ଟେନସନ୍, ଆମକୁ ଟେନସନ୍, କିନ୍ତୁ ଏସବୁ କରିବାଟା ଠିକ୍ ହେଲା। କାର୍ଯ୍ୟାନୁଷ୍ଠାନ ଦାବି କରିଛି, କାଲି କରି କାଲି ତ କରାଯାଇଛି, ସବୁ ଆକ୍ସନ୍ ନେଇଛି ସରକାର, ସରକାର ଯାହା ନେବା କଥା ଦେଇଛି ନେଇଛନ୍ତି। ସାର୍ ଯେହେତୁ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି, ଉଭୟ ଯେହେତୁ BJD ଆଉ BJP ନେତାମାନେ ଗୋଟେ ଅପିଲ କରିବା କି ଲୋକଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ, ନିଶ୍ଚିତ ଭାବରେ ଲୋକ ସମସ୍ତେ ହସଖୁସିରେ ରୁହନ୍ତୁ, କେହି ଝଗଡ଼ା ଝାଟିକି ଯାଆନ୍ତୁ ନାହିଁ, ରାଜନୀତି ହେଉଛି ହୋଲି କଳ, ଯେଉଁ ସମୟରେ ରାଜନୀତି ସମୟ ଆସିଲା ରାଜନୀତି କର, ଯେ ଯାହାକୁ ଇଚ୍ଛା ସମର୍ଥନ କର, ଯାହାକୁ ଯାହାର ଇଚ୍ଛା ହେଉଛି ଭୋଟ ଦିଅ, ଭୋଟ ସରିଲା ପରେ ଗଣତି ସରିଲା, ହୋଲି ଖେଳ ଯେମିତି ଆମେ 3ଟା ମଧ୍ୟ ରଙ୍ଗ ଖେଳିଲେ, ତାପରେ ନଈନାଳକୁ ଗଲେ କି ଘର ଭିତରେ ବାଥରୁମକୁ ପଶିଲେ ସାବୁନ ସାବୁ ମାରି ଗାଧେଇ ପଡ଼ିଲେ ରଙ୍ଗ ଛାଡ଼ିଗଲା, ହୋଲି ଖେଳ ଭୁଲିଗଲେ, ସେମିତି ରେଜଲ୍ଟ ବାହାରିଲା, ଯିଏ ଜିତିଲା ଲୋକ ଯାହାକୁ ସମର୍ଥନ କଲେ ସେ ଜିତିଲା, ସେ ତା'ର ଜିତିଲା ପାଇଁ ଆମେ ଯଦି ହାରିଗଲେ ଆମେ ଟିକେ ଚୁପଚାପ ରହିଯିବା, ଯିଏ ଜିତିଲା ସେ ଟିକେ ବାଣ ଫୁଟେଇବ ମଜା କରିବ, ତିନି ଦିନ 5 ଦିନ ପରେ ଫେରେ ଯେଉଁ ପରିସ୍ଥିତି ଥିଲା ସେଇ ପରିସ୍ଥିତି ରହିବ। ବିଧାୟକ କିନ୍ତୁ ଆଜ୍ଞା ଅଭିଯୋଗ, ସିଧା ଅଭିଯୋଗ ଆଣୁଛୁ ଯେ ବବି ଦାସଙ୍କର ସମର୍ଥକ ମାନେ ଆକ୍ରମଣ କରିଛନ୍ତି, ଏବଂ ସିଏ ସେ ଜାଗାରେ ଥିଲେ ଆମେ ତ ନଥିଲୁ, ତେଣୁ ସିଏ କ'ଣ ଅନୁଭବ କରିଥିବେ କ'ଣ କରିଥିବେ ଆମେ ତ ଜାଣିନୁ, ତେଣୁ ସେଠି ଯଦି ବବି ଦାସ କି ସମର୍ଥକ ଥିବେ ସେ ବବି ଦାସ ନାଁ ନେଇକି ବି ଗଣ୍ଡଗୋଳ କରିଥାଇ ପାରିଥାନ୍ତି। ସାର୍ ବବି ଦାସ କହୁଛନ୍ତି ଯେ ମୋ ନାଁ ନେଇକି କିଏ ବି କହିପାରେ, କିନ୍ତୁ ସେଥିରୁ ହିଂସାକୁ କେବେ ପ୍ରଶ୍ରୟ ଦେଇନା, ଯିଏ ବି ଦୋଷୀ, ଯେକୌଣସି ନେତା ହିଂସାକୁ ପ୍ରଶ୍ରୟ ଦେବା ଉଚିତ ନୁହଁ, ଯିଏ ବି ହଉ।